ଆମେ ମାନେ ଯେଉଁମାନେ ମିହିର ଭାଇ ସାଙ୍ଗେ ଛୋଟବେଳୁ ବଢ଼ିଥିଲୁ ଆମମାନଙ୍କ ପାଇଁ ତ ଅତ୍ୟନ୍ତ ଦୁଃଖଦ ଖବର। ବଡ଼ ଭାଇ ଚାଲିଗଲେ ସାନ ଭାଇର କଷ୍ଟ କେତେ ସେଇଟା ସମସ୍ତେ ଜାଣିଛନ୍ତି। ଏବଂ ରହିଲା ଅଭିନୟର କଥା, ମୁଁ ମିହିର ଭାଇକୁ ମିହିର ଭାଇର ସେ ଥିଏଟର ଅଭିନୟ ସମୟରୁ ମିହିର ଭାଇକୁ ଦେଖି ଆସୁଛି। ଯେତେବେଳେ ଆମେ ପ୍ରମ୍ପ୍ଟିଂ କରୁଥିଲୁ ସେମାନଙ୍କ ପାଇଁ ମିହିର ଭାଇ କମେଡ଼ିଆନ୍ ହେବା ଥିଏଟରରେ, ପରବର୍ତ୍ତୀ ସମୟରେ ମିହିର ଭାଇ ହିରୋ ହେବା ଷ୍ଟେଜ୍ରେ, ସିନେମାକୁ ଆସିବା, ଆକାଶବାଣୀ ସମ୍ପର୍କ ସିନେମାକୁ ଆମେ ପରବର୍ତ୍ତୀ ସମୟରେ ଆସିବା, ଏବଂ ପ୍ରତ୍ୟେକ ପଦକ୍ଷେପରେ ପ୍ରତ୍ୟେକ ମୋଡ଼ରେ ଜୀବନରେ ମିହିର ଭାଇ ଛିଡ଼ା ହୋଇଥିଲା। ସିଏ ସିନେମା ସଂକ୍ରାନ୍ତୀୟ କଥା ହଉ, ମୋ ଘର ସଂକ୍ରାନ୍ତୀୟ କଥା ହଉ, ତା ଘର ସଂକ୍ରାନ୍ତୀୟ କଥା ହଉ, ମାନେ ସବୁ କଥା ମନେ ପଡ଼େ। ସେ ତା ବାହାଘରର ବରଯାତ୍ରୀ କେମିତି କ'ଣ ଡ୍ରେସ୍ ପିନ୍ଧିକି ଯାଇଥିଲି ସେତେବେଳେ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ସେ ଆଲବମ୍ ଓଲଟେଇଲେ ଆଜି ପର୍ଯ୍ୟନ୍ତ ମନେ ଅଛି। ସେଇ କଥାଗୁଡ଼ାକ ହିଁ କଷ୍ଟ ଦିଏ। ତାଙ୍କ ଛୁଆ ଜନ୍ମ ହେବା ପରବର୍ତ୍ତୀ ସମୟରେ, ମୋ ବାହାଘର ବା ମୋ ବାହାଘରରେ ମୁରବୀ ମିହିର ଦାସ, ତେଣୁ ଏସବୁ କଥାଗୁଡ଼ାକ ଘରେ ସାଧାରଣ କଜିଆଟା ହେଲେ ଆମ ସ୍ତ୍ରୀ ବଡ଼ ଭାଇ ହିସାବରେ ତାକୁ କମ୍ପ୍ଲେନ୍ କରିଦେବା। ଏସବୁ କଥାଗୁଡ଼ାକ ବ୍ୟକ୍ତିଗତ କଥା। ଦିନ ଦିନ ଧରିକି ମିହିର ଭାଇ ଘରେ ସ୍କ୍ରିପ୍ଟିଂ କରୁ ଏବଂ ସେଇଠି ଖାଇଦେଇକି ସେଇଠି ଶୋଇପଡ଼ୁ, ଏସବୁ କଥା ଭିତରୁ ଯାଉନାହିଁ। ଏବଂ ମୁଁ ଗୋଟିଏ କଥା ବାରମ୍ବାର କରି କହୁଛି, କହିଆସେ ଯେଉଁ କଥା କହନ୍ତି ଯେ ଯେଉଁ କ୍ଷତି ହେଲା ଏ କ୍ଷତି ପୂରଣ କେମିତି ହେବ, ଏ କ୍ଷତି ପୂରଣ ହେବନି। ମିହିର ଦାସ ମାନେ ଜନ୍ମ ହୁଅନ୍ତି ନାହିଁ ସବୁବେଳେ। ଏବଂ ଯଦି ଭର୍ସାଟିଲିଟିର କଥା କୁହାଯିବ ତାହେଲେ ମିହିର ଦାସଠୁ ଅଧିକା ଭର୍ସାଟାଇଲ୍ ଓଡ଼ିଶାରେ କୌଣସି ଆର୍ଟିଷ୍ଟ ନାହାନ୍ତି। ଆପଣ ଯେଉଁ ଚରିତ୍ରରେ ମିହିର ଦାସକୁ ଥୋଇଦେବେ ସେଇ ଚରିତ୍ରଟା ତା'ର ବୋଲି ଭାବାଯାଏ, ଏବଂ ସିଏ ସେମିତି କରିକି ବାହାରି ଯାଆନ୍ତି। ସବୁଥିରୁ ବଡ଼ କଥା ମିହିର ଭାଇର ଯେ ସଫଳତାର ସବୁଥିରୁ ବଡ଼ କଥାକୁ ଛୁଇଁକିରି ସାଧାରଣ ମଣିଷ ଭଳିଆ ସମସ୍ତଙ୍କ ସାଙ୍ଗେ ମିଶିବ।